ତାହେଲେ ଜୟ ଜଗନ୍ନାଥ। ମୁଁ ଅନିଲ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଖଇରପଟି ମା ସିଦ୍ଧେଶ୍ୱରୀଙ୍କର ମନ୍ଦିର। ଆସନ୍ତୁ ଦେଖିବା। ମନ୍ଦିରର ଭ୍ୟୁ ଏମିତି ଅଛି କିଛି ଦେଖନ୍ତୁ। ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି ବ୍ରହ୍ମପୁର ଠାରୁ 80 କିଲୋମିଟର ଦୂର। ମାଙ୍କର ମନ୍ଦିର ବହୁତ କିଛି ପୁରାତନ ଅଟେ ଏବଂ ବହୁତ ସୁନ୍ଦର ମନ୍ଦିରଟିଏ ହୋଇଛି। ଆସନ୍ତୁ। ଯଦି ଭଞ୍ଜନଗରରୁ ଆସିବା ପାଇଁ ଚାହୁଁଛନ୍ତି ମଧ୍ୟ ମାତ୍ର 15 କିଲୋମିଟର କି 17 କିଲୋମିଟର ଦୂରରେ ମନ୍ଦିର ଅବସ୍ଥିତ ଅଟେ। ଏଠି ମା କାଳୀ ଏବଂ ମା ସିଦ୍ଧେଶ୍ୱରୀ ଏବଂ ହରଗୌରୀ ମଧ୍ୟ ପୂଜା ପାଉଛନ୍ତି। ଆସନ୍ତୁ ମନ୍ଦିର ଦେଖିବା। ବାହାର କିଛି ଏମିତି ଅଛି। ଦେଖନ୍ତୁ ମା ସିଦ୍ଧେଶ୍ୱରୀ, ବାବା ହରଗୌରୀ। ଷ୍ଟପ୍ করে কথা চালু, ଷ୍ଟପ୍ করে ଚାଲୁ।